जे मो श्रावणी लोहर हरिणी जेउ रजनी के बिपाहिनी आज मो से रजनी आज मो से रजनी आज मो श्रावणी। हाय मु शीतल कुनमुन, मु धौली रु आछि। मते गीत भी भल लागे, एक्टिंग करिया को तो बहुत भल लागे, केबे सेमदी चांस मिलेनी मते। आउ मु म्यूजिक प्ले भी करे, जेमती कि गिटार हो गला, कीबोर्ड ए सब प्ले करे। आउ एमती ड्रॉइंग माने सब जिन समते टिके टिके करिया को भल लागे, पेंटिंग वेंडिंग सब जिन सब भल लागे करिया। हां केते खुशी अछि ମୁଁ ବହୁତ ଭଲ, ମୋତେ ବହୁତ ଖୁସି ଅଛି, ଏକ୍ସାଇଟେଡ଼ ମାନେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ଏଇଟା ନୋଟିଫିକେସନ୍ରୁ ହିଁ ଜାଣିଥିଲି, ସୁନା ସୁନା ନୋଟିଫିକେସନ୍ରୁ। ଆଉ ମୋର ବି ଗୋଟେ ସାଙ୍ଗ ବି ମୋତେ ସଜେଷ୍ଟ କରିଥିଲେ, ତ ମୁଁ କହିଥିଲି ନାଇଁ, ଯିବାକୁ ପଡ଼ିବ ନିହାତି, ଆଉ ତା ଦେହରେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଆଉ ମୋ ବେଷ୍ଟ ମୁଁ ଦେବି ବୋଲି ଭାବିଥିଲି। ଅନ୍ୟମାନଙ୍କୁ କହିବି କି ଯଦି ନିଜର ଗୋଟେ ଟ୍ୟାଲେଣ୍ଟ ଅଛି ତେବେ ତାକୁ ଲୁଚେଇକି ରଖନି। ତମେ ଯଦି କିଛି ଆସୁଛି, ମକା ମିଳୁଛି କେଉଁଠି ଆସିକି ତାକୁ ଦେଖାଇବା ପାଇଁ, ତେବେ ନିହାତି ସେଥିରେ ପାର୍ଟିସିପେଟ୍, ଜିତ ନ ଜିତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପାର୍ଟିସିପେଟ୍ କର, ଆଉ ଡର ଭାଙ୍ଗ, ବଢ଼ିଆସେ ନିଜ ପରଫର୍ମାନ୍ସ ଦିଅ। ସେଇ ଏଠି ତ ଆମେ ଆସିଥିଲୁ ନୂଆ ଭଏସେସ୍ ଖୋଜିବାର ସନ୍ଧାନରେ ଆସିଥିଲୁ, ଆଣ୍ଡ ଫାଇନାଲି ଆମକୁ ମିଳିଛନ୍ତି 12 ଜଣ ଭଏସ୍। ଆଣ୍ଡ ବହୁତ ଏକ୍ସାଇଟେଡ଼ ଥିଲୁ ସକାଳୁ, ଆଣ୍ଡ ନର୍ଭସ୍ ବି ଥିଲୁ, କାହାକୁ କାଟିବା କାହାକୁ ରଖିବା, ଆମକୁ ଏତେ ବଡ଼ ଦାୟିତ୍ୱ ଦିଆହେଇଛି ଯେ ଭୁଲ ନ ହେଇଯିବ ଆମକୁ, ସେଥିପାଇଁ ଆମେ ବହୁତ କସେସ୍ ମଧ୍ୟ ଥିଲୁ। ବଟ୍ ଫାଇନାଲି ଆମକୁ 12 ଜଣ ପିଲା ମିଳିଛନ୍ତି, ଆଣ୍ଡ ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି, ଭଲ ଭଏସ୍ ଅଛି, ଭଲ ଗାୟକୀ ଅଛି। ବାକି ଫାଇନାଲି ଆମେ ତାଙ୍କୁ ଷ୍ଟୁଡ଼ିଓ ନେଇକି ଯାଉଛୁ, ଷ୍ଟୁଡ଼ିଓରେ ସେମାନେ କେମିତି ସାଉଣ୍ଡ କରିଛନ୍ତି ସେଇଟା ଅବିକା ସବୁଠୁ ବଡ଼ ମାନେ ଦେଖିବାର, ମାନେ ଆମେ ଯାଇକି ଷ୍ଟୁଡ଼ିଓରେ ଦେଖିବୁ ଶୁଣିବୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଲେଟ୍ ସି କ'ଣ ବାହାରୁଛି, ଆଣ୍ଡ ମେ ଦ ବେଷ୍ଟ ୱିନ୍। ସୋ ଆଜ ଏ କଣ୍ଟେଷ୍ଟାଣ୍ଟ ଆପଣ କାମ କରି ଆଜି ଯାଉଛନ୍ତି, ଯେଉଁମାନେ ଆଜି ହାର୍ଡୱାର୍କ କରିକି ଆସିକି ନିଜ ପୋଟେନ୍ସିଆଲକୁ ସେଇ ରଖିକି ମୁଁ ଆସିକି ଆଜି ଏଇ ଜାଗାରେ ଅଛି, ତାଙ୍କୁ ବି ସେଇ ଏକ୍ସାମ୍ପଲ୍ ଦେଲି କି ହୋପ୍ ଛାଡ଼ିବେନି, ହାର୍ଡୱାର୍କ କରିବେ, ତାଙ୍କୁ ନିଶ୍ଚିତ ତାଙ୍କୁ ସକ୍ସେସ୍ ମିଳିବ। ହଜାରେ ଜନକୁ ଏକାଠି କଲେ ବି ତୁମ ପରିଜନରେ ଶୁଣି ତୁ ସମୋହିନୀ ତୁ। ଭାଇ ପଇସା ଦେଲ, ସକାଳେ 500 ଦଉଛ, ମୋର ବହି ନିଅନ୍ତି। ଏ ଗାଡି ଚଳୁଛ, ତମେ ଚଳୁଛ, ତମେ କେତେ ଚେଞ୍ଜ ନାହିଁ, ତମେ ଚେଞ୍ଜ ଦେଲ, ମୋତେ ଚେଞ୍ଜ କରିଦେଉନାହାନ୍ତି। ଭାଇ ଯାହା ଅଛି ଦିଅ। ଶ୍ରୀ ଶାନ୍ତି ଅଗରବତୀ, ଆ କି ଶାନ୍ତି।